नमस्कार अगस्त बी ब्रेकिंग को आपन को स्वागत करछु मु दुर्गा आशीष जहां टॉपिक रही छि परी मामला लोकमत भी गुरुत्वपूर्ण लोकक मत भी गुरुत्वपूर्ण कारण लोक भी चाहूँ चंती राज्यवासी चाहूँ चंती जे परी को न्याय मिलु मु ए प्रसंग एथि पई आनी छि जने ट्विटर रे जलेंद्र महालिक जने ट्विट करी चंती आ जोथिरे से कहू चंती देखंतु गोटे वीडियो वायरल हे छि ए वीडियो रे निजे अछंती अशोक साहू अछंती परीर बापा एवं ए जो एटि लेखा है दिस वीडियो शुड बी पार्ट ऑफ द इन्वेस्टिगेशन से टैग करिसेंती अरुण बोथरा को जे होचंती एसआईटी मुख्य दिस वीडियो शुड बी पार्ट ऑफ द इन्वेस्टिगेशन काइंडली रिक्वेस्ट टू टेक दिस इनटू कंसीडरेशन एबे देखंतु ए जो वीडियो से अटैच करिसेंती ए ट्वीट रे से वीडियो रे कोन अछि अशोक बाबू कोन कहउचंती आउ ए मामला को चापी दबा पई कि भली चाप पका जाउची प्रथमे सुनंतु तापर आम सहित अशोक बाबू जोड़ी हेबे परीर बापा किंतु प्रथमे से वीडियो पर नजर पकांतु ତମେ ସାଲିସ ହେଇଯାଇଛ ତମକୁ ଲକ୍ଷେ ଷାଠିଏ ହଜାର ଟଙ୍କା ସିଏ ତମକୁ ଦେଇଛନ୍ତି ଆଉ ତମେ ତାଙ୍କ ସାଥିରେ ସାଲିସ ହେଇଯାଇଛି ଦେଇଛନ୍ତି ଆମେ କହିଲୁ ନାଇଁ ତ ମୋଠୁ ତିନି ଲକ୍ଷ ଟଙ୍କାର ଜମି ମୁଁ ତାକୁ ଛାଡିଦେଇ ତା ଦିଟା ଝିଅ ବୋଲି ସେତେବେଳେ ମୁଁ ବାହା ହେଇନଥିଲି ତାକୁ ଛାଡି ଦେଇଛି ଆଉ ମୁଁ କାହିଁକି ତାକୁ ଆଡିସନାଲ ଏସପି ସ୍ୱପ୍ନ ଆସୁଛି ଲକ୍ଷେ ଷାଠିଏ ହଜାର ଟଙ୍କା ପର୍ଟିକୁଲାର ଆମାଉଣ୍ଟ କେମିତି କହିଲେ କିଛି ପ୍ରୁଫ ଅଛି ତାଙ୍କ ପାଖରେ ଜାଣି ଆଜ୍ଞା ମୁଁ ତ ସେ କଥା କହିପାରିବିନି ସେ କହିଲେ ଲକ୍ଷେ ଷାଠିଏ ଦେଢ଼ ଲକ୍ଷ କହିଲିନି ତ ନାଇଁ ଆଗ ଲକ୍ଷେ ଷାଠିଏ ହଜାର କହିଲେ ଲକ୍ଷେ ଷାଠିଏ ହଜାର ଟଙ୍କା ତମକୁ ସିଏ ଦେଇଛନ୍ତି ଆଉ ତମ ତାଙ୍କ ସାଥିରେ ସାଲିସ ହେଇଯାଇଛ କହିଲେ ନାଇଁ ଆଜ୍ଞା ସିଏ କେବେ ସାଲିସ ଯଦି ଆଜି ଆଜି ବାବୁଲ ନାୟକ ତାକୁ ଧରନ୍ତୁ ତାଠୁ ସବୁ କଥା ବାହାରିବ ଗାଁ ବସେଇଲେ ଯେହେତୁ ପ୍ରଥମ ଥର ସିଏ ଆସିକି କାଳିଆ ପାତ୍ରକୁ ପଠେଇଲା ରାତିରେ କହିଲା ଯେ ତମ ଭାଇନା ଦିଅ ଭାଇନା ଦେଲେ ପିଲା ମିଳିବ ମୁଁ କହିଲି ପିଲା କୋଉଠି ଅଛି ଚାଲ ଆଗ ଧରିକି ଆସିବା ତାପରେ ସେତେବେଳେ କୁକୁର ଫୁକୁର କିଛି ବୁଲିନଥିଲା ଆଜ୍ଞା ଡ୍ରଗ୍ସ କୁଆଡେ ଆସିନଥିଲେ ସେ କହିଲେ ମୁଁ କହିଲି ଚାଲ ଯିବା ତାକୁ ଧରିକି ଆସିବା ହଁ ପିଲା ମିଳିବ କାଳିଆ ପାତ୍ର କାଳିଆ ପାତ୍ର କିଏ ଆଜଦପୁରର ଅଲଗା ଲୋକ ସିଏ ସେଥିରେ ଜାଣିଛି ତାକୁ ପଠେଇଥିଲେ ବାବୁଲିର ବୈକୁଣ୍ଠ ରାଉତ ସିଏ ଦି ଜଣ ଯାହା ପଠେଇକି କହିଲେ ଯାହା ତାକୁ କହିବ ଭାଇ ନାଁରେ କେସ୍ ଦଉ ତା ପିଲା ତାକୁ ମିଳିବ ମୁଁ କହିଲି ମୁଁ ସେମିତି ଦେବିନି ଆଉ ପିଲାଟା ଆଗ ମିଳୁ ତାପରେ କାଲି ସକାଳେ ଯାଇ କେସ୍ ଦବା ତା ନାଁରେ ନା ସେମିତି ନୁହଁ ନହେଲେ ସେମାନେ କହୁଛନ୍ତି ତାଙ୍କ ଆଡୁ କିଏ କେସ୍ ଦେବେ କହିଲେ ତାହେଲେ ଦିଅନ୍ତୁ ନା ପିଲା ମିଳିଲେ ନ ମିଳିଲେ ଆମକୁ କହିବନି ମୁଁ କହିଲି କହନ୍ତୁ ଆମେ ଟଙ୍କା ଦବା ପାଇଁ ରାଜି ଅଛି ଆମ ପିଲା ଆମକୁ ଫେରେଇ ଦିଅନ୍ତୁ ନହେଲେ ନାଇଁ ଏବେ ଚାଲନ୍ତୁ ଆମେ ପିଲାକୁ ଆଣିବା କାଲି ସକାଳେ ଯାଇକି ଆମେ ଭାଇନାରେ ହଉ ସେ ଯାହା ନାଁରେ କହିବୁ ତା ନାଁରେ କେସ୍ ଦବା ଏ କଥା ମୁଁ କହିଲି ତାପରେ ସେ ପଳେଇଲା ପଳେଇ ଯିବା ପରେ ତାପରେ ଦଶ ଦିନ ପରେ ତ ଆମେ ପିଲାର ହାଡ଼ ଫପୁରୀ ମାନେ ନିହାତି ଏ ଯୋଉ କଥା ଆସୁଛି ଏ ଗୋଟେ ଟ୍ୱିଟରରେ ଭାଇରାଲ ହେଇଛି ଭିଡ଼ିଓ ଆଉ ସେଇଥିପାଇଁ ଆମେ ରଖିଛୁ ଟପିକ ପରୀ ମାମଲା ଲୋକମତ ବି ଗୁରୁତ୍ୱପୂର୍ଣ୍ଣ କାରଣ ସେଠି ଯିଏ ଅଛନ୍ତି ଜଳେନ୍ଦ୍ର ମହାଲିକ ସେ କହୁଛନ୍ତି ଯେ ଏ ଭିଡ଼ିଓକୁ ବି ତଦନ୍ତ ପରିସରକୁ ନିଆଯାଉ ଏଠି ବଡ଼ ପ୍ରଶ୍ନ ହେଉଛି କାଳିଆ ପାତ୍ର ପ୍ରକୃତରେ କିଏ ସେ କାହିଁକି ଆସିକି କହିଲେ ଯେ ବଡ଼ ଭାଇର ନାଁ ନେଇଯା ପରୀ ମିଳିଯିବ ଏ କଥା ତାଙ୍କୁ କିଏ କହିଲା ବାବୁଲି ନାୟକ କଥା ପୁଣି ଅଶୋକ ବାବୁ ଉଠାଉଛନ୍ତି ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ଏ କଥାକୁ କାହିଁକି ଗୁରୁତ୍ୱ ଦେଇନଥିଲେ ପ୍ରତ୍ୟୁଷ ଦିବାକର ନୟାଗଡ଼ ଏସ୍ପି ଏବେ ଯେଉଁ କଥା କାଲି ସୁରେଶ ପୂଜାରୀ ଅଭିଯୋଗ ଆଣିଥିଲେ ବିଜେପି ସାଂସଦ ଯେ ବୋଦା ଖୋଜୁଛନ୍ତି ବୋଥ୍ରା ଅର୍ଥାତ୍ କାହାକୁ ବଲିକା ବକ୍ରା ବନେଇଦେବେ ତାକୁ ଦୋଷୀ ସଜେଇବେ କିନ୍ତୁ କୋର୍ଟ ଅଫ୍ ଲରେ ତାକୁ ପ୍ରମାଣିତ ହିଁ କରିପାରିବେନି ଏ କଥା କାଲି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ବି କହିଛନ୍ତି ତାହେଲେ ବୋଦା ଖୋଜିବା ଛାଡ଼ିକି ଯେଉଁ ଦିଗକୁ ପରୀର ବାପା ମା ଗୁରୁତ୍ୱ ଦେଉଛନ୍ତି ତାକୁ ଆପଣ ତଦନ୍ତ ପରିସରକୁ ନେଉଛନ୍ତି କି ଏ ଅଡ଼ିଓକୁ ଏ ଭିଡ଼ିଓକୁ ତଦନ୍ତ ପରିସରକୁ ନେଲେଣି କି ଯେ ପ୍ରକୃତରେ ଇଏ କାଳିଆ ପାତ୍ର କିଏ ତାକୁ ପଚରାଉଚରା କରାଯାଇଛି କି ସେ କାହିଁକି ଆସିକି କହିଲା ଯେ ଭାଇର ନାଁ ନେଇଯା ବଡ଼ ଭାଇର ନାଁ ନେଇଯା ପରି ମିଳିଯିବ ଆଉ ଯଦି ନ କହିବୁ ତାହେଲେ ଯାହା ହେବ ମୋତେ ଆମକୁ ଆଉ କିଛି କହିବୁନି ଇଏ ତ ସାଙ୍ଘାତିକ କଥା ତା ଆଗରୁ ବି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେଉଁଥିରେ ପରୀର ବାପା କହୁଥିଲେ ଯେ ପାଞ୍ଚ ଲକ୍ଷ ଟଙ୍କା ଦେ ନବୁ ସରକାର ଦେବେ କିନ୍ତୁ ତୁ ଭାଉଜର ନାଁ କହିଦେ ଆମ ସହିତ ଯୋଡ଼ି ହେଇଛନ୍ତି ଅଶୋକ ବାବୁ ପରୀର ବାପା ଅଶୋକ ବାବୁ ଗୋଟେ ଭିଡ଼ିଓ ଆପଣଙ୍କର ଆସିଛି ଯେଉଁଥିରେ ଆପଣ କହୁଛନ୍ତି କାଳିଆ ପାତ୍ର ଇଏ ବାବୁଲି ନାୟକ କାଳିଆ ପାତ୍ରକୁ ପଠେଇଥିଲା ଆପଣଙ୍କ ପାଖକୁ ଏ ଘଟଣା କେଉଁ ଦିନର ଟିକେ ବିସ୍ତୃତ ଭାବେ କୁହନ୍ତୁ କ'ଣ ହେଇଥିଲା ସେଦିନ ଅଶୋକ ବାବୁ ଆଜ୍ଞା ପିଲା ହଜିଲା ଚଉଦ ତାରିଖରେ ତାର ଠିକ ତିନି ଦିନ ଦିନ ତାର ତିନି ସେଦିନ ଆମର ଗାଁ ବସିଥିଲା
ଗାଁ ବସିବା ପରେ ସିଏ କିଛି ସମୟ ପରେ ଗାଁ ଭାଙ୍ଗି ଭାଙ୍ଗିକି ଗଲେ ସମୟ ଲୋକ, ତାପରେ ସେ କାଳିଆପତ୍ର ଆମ ଘରକୁ ଆସିଲା, ଆସିକି ଆମ କବାଟ ବାଡ଼େଇଲା। ତାପରେ ମୁଁ କବାଟ ଖୋଲିକି ଗଲି, କହିଲା ମୁଁ କହିଲି କ'ଣ ହେଲା ନା ଦାଦା ଟିକେ ବାରି ଏପଟକୁ ଆସ। ମୁଁ ଗୋଟେ ବାରି ପଟକୁ ଗଲି ତା ହାତରେ, ସେ କହିଲା ଯେ ତମ ଭାଇ ନାଁରେ ଦିଅ। ମୁଁ କହିଲି କେଉଁ ଭାଇ ନାଁରେ ଦେବି, ନା କୁବେର ନାଁରେ ଦିଅ, ଦେଲେ ପିଲା ମିଳିବ। ମୁଁ କହିଲି ତା ନାଁରେ କାହିଁକି ମୁଁ ଦେବି, ସିଏ ପିଲା କେଉଁଠି ଅଛି ଚାଲ ଯିବା ଆଗ ଦେଖିବା, ନା ତମେ ନଦେଲେ ସିଏ ଦେବେ ତା ନାଁରେ କହୁଛନ୍ତି। ମୁଁ କହିଲି କିଏ, ନା ସିଏ ବୈକୁଣ୍ଠ ରାଉତକୁ ବାବୁଲ ନାୟକ, ବାବୁଲି ବହି ସିଏ ଦୁଇ ଜଣ ଯାହା କହୁଛନ୍ତି, ଆଉ ତା ନାଁରେ କେସ୍ ଦେବେ ତମ ଭାଇ ନାଁରେ। ମୁଁ କହିଲି ତା ନାଁରେ କାହିଁକି ଦେବେ, ନା ସିଏ ମାରିଛି। ମୁଁ କହିଲି ସିଏ ତ ସିଏ ମାରିଛି କି କ'ଣ ହେଇଛି, ପିଲା କେଉଁଠି ଅଛି, ନା ପିଲା କେଉଁଠି ଅଛି ଏ କଥା ଆମେ ପରେ କହିବୁ, ଆଉ ଆଗ ଚାଲ ତା ନାଁରେ କେସ୍ ଦିଅ। ମୁଁ କହିଲି ଆଗ ଚାଲ ଯିବା ପିଲା ପାଖକୁ, ପିଲା ଯେଉଁଠି ଅଛି ପିଲାଟାକୁ ଆଣିବା, ସେ ଯେତେ ଟଙ୍କା କହିବେ ଦେବା, ଆଉ ୟା ନାଁରେ କେସ୍ ବି ଦେବା, ତମେ ଯାହା କହିବ ସେୟା କରିବା, ଚାଲ ଯିବା। ନା ନାଇଁ ନାଇଁ ସେମିତି ନୁହଁ, ତମେ ଯଦି କେସ୍ ଦେବା କଥା କହ। ମୁଁ କହିଲି ହଁ କେସ୍ ଦେବୁ, କାଲି ଦେବି ମୁଁ ସକାଳୁ ଯାଇକି। ନା ନାଇଁ ନାଇଁ ଏଇନୁ ଚାଲ। ମୁଁ କହିଲି ଏଇନୁ ଯଦି ପିଲା ମିଳିବ ଏଇନୁ କେସ୍ ଦେବା, ନା ସେମିତି ସେ କହିନାହାନ୍ତି। ସେ କହିଛନ୍ତି ତମ ଭାଇ ନାଁରେ କେସ୍ ଦେବ କି ନାହିଁ। ମୁଁ କହିଲି ତା ନାଁରେ ମୁଁ କାହିଁକି କେସ୍ ଦେବି, ତା ନାଁରେ ମୁଁ କ'ଣ ପାଇଁ, ସେ ପ୍ରମାଣ କିଛି ବାହାରିଲେ ମୁଁ ତା ନାଁରେ କେସ୍ ଦେବି, ନା ନହେଲେ ସିଏ ଦେବେ କେସ୍। ମୁଁ ଆପଣ ପିଲା ମିଳିଲେ ନ ମିଳିଲେ ଆମକୁ ସେତେବେଳେ କିଛି କହିବନି। ମୁଁ କହିଲି ଚାଲ ଆମେ ଯିବା। ସିଏ କ'ଣ କହୁଛି, ନା ନାଇଁ ତମେ ଯିବା ଦରକାର ନାହିଁ, ଆଉ ସିଏ ତାଙ୍କର ସେ କେସ୍ ଦେବେ କହିଛନ୍ତି। ମୁଁ ସିଏ ତ କେସ୍ ଦେବେ, ମୋତେ କାହିଁକି ଆସିକି ପଚାରୁଥିଲ କ'ଣ ପାଇଁ, ତାପରେ ସେ ପଳେଇଲା। ଆଜ୍ଞା ଏ କାଳିଆ ପାତ୍ରକୁ ପୁଲିସ ପଚରା ଉଚରା କରିଛି କି, ଏ କଥା ଆପଣ ପୁଲିସକୁ କହିଛନ୍ତି କି, ନୟାଗଡ଼ ପୁଲିସକୁ, ପ୍ରତ୍ୟୁଷ ଦିବାକରଙ୍କୁ, ଏସ୍ପିଙ୍କୁ କହିଛନ୍ତି କି ଏ କଥା? ଆଜ୍ଞା ଏସ୍ପିଙ୍କୁ କହିଛି, ଡିଏସ୍ପିଙ୍କୁ କହିଛି, ଆଉ ତାଙ୍କର ଆମର ରୀନାରାଣୀ ମ୍ୟାଡ଼ାମ ଥିଲେ ତାଙ୍କୁ ବି କହିଛି, ଏବେ ଅରୁଣ ଗୋଥ୍ରାଙ୍କୁ ବି ସେଇ କଥା କହିଛି, ଆଉ ତାଙ୍କର କ୍ରାଇମବ୍ରାଞ୍ଚ ଆସିଥିଲେ ଆଗ ତାଙ୍କୁ ବି କହିଛି, ସମସ୍ତଙ୍କୁ କହିଛି। ଆଜ୍ଞା ପାତ୍ରଙ୍କୁ ପୁଲିସ ପଚରା ଉଚରା କରିଛି କି? ମୁଁ ସେ କଥା କହିପାରିବି ନାହିଁ, ତାଙ୍କୁ ପଚରା ଉଚରା କରିଛନ୍ତି କି ନ କରିଛନ୍ତି ସେ ବିଷୟରେ ମୁଁ କହିପାରିବିନି। ଆଜ୍ଞା କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ଠୋସ ପଦକ୍ଷେପ ନେଇନାହାନ୍ତି। ଆଜ୍ଞା ଅଶୋକ ବାବୁ, ଏ କଥା ଯେଉଁ ଆସୁଛି ଯେ ରେଫାନ୍ ମର୍ଡର କଥା, କିନ୍ତୁ ସେତେବେଳେ ଏ ପ୍ରସଙ୍ଗ ଆସୁନଥିଲା? ନାଇଁ ନାଇଁ ସେ ସେଇଟା ଗୋଟେ ମିଥ୍ୟା ପ୍ରହଳିକା। ଆଜ୍ଞା ସିଏ ଗୋଟେ ବଳି ପ୍ରଥା ଆଗ ବାହାର କଲେ, ତାପରେ ଏବେ ରେଫ୍ ଆଣ୍ଡ ମର୍ଡର, ଏସବୁ ଗୋଟେ ପ୍ରହଳିକା ସୃଷ୍ଟି କରୁଛନ୍ତି। ଜଣଙ୍କ ନାଁରେ ଜଣଙ୍କ ଉପରକୁ ଦଶଟା ଲଦି ଦେଇକି ସିଏ ସମସ୍ତେ ତାଙ୍କ ଜ୍ୟାକେଟ୍ଟା ଲୁଚି ଯିବା ପାଇଁ ସେ ଗୋଟେ ପ୍ରି ପ୍ଲାନ୍ ଯୋଜନା ଗୋଟେ କରିଛନ୍ତି ଗାଁରେ। କିଏ ଏ ଯୋଜନା କାହାର ବୋଲି ଆପଣ ଭାବୁଛନ୍ତି? ଚାଲିଛି ସେ କିଡ଼ନୀ, ଏ ଯୋଜନା ହେଉଛି ବାବୁଲି ନାୟକ, ଜୟକୃଷ୍ଣ ପରିଡ଼ା, ବୈକୁଣ୍ଠ ରାଉତ, ଏ ତିନି ଜଣ ଯାକ ବସିକି ଯୋଜନା କରିଛନ୍ତି ଗାଁରେ। ଆଉ ସେ ସରୋଜ ସେଠିକି ବି ତା ବାରିପଟୁ ଯେହେତୁ ବାହାରିଛି, ତାକୁ ପକେଇବା ପାଇଁ ଗୋଟେ ଯୋଜନା କରିକି ଏମାନେ ବି ଅରୁଣ ଗୋଥ୍ରା ସାଥିରେ ଦୁଇ ଜଣ ପଠେଇଥିଲେ, ଜୟକୃଷ୍ଣ ପରିଡ଼ା ଏବଂ ବୈକୁଣ୍ଠ ରାଉତକୁ, ସେମାନେ ଯାଇକି ତାକୁ ପ୍ରେସର କରିଛନ୍ତି ତା ନାଁରେ ଦେବା ପାଇଁ। ଆଜ୍ଞା ଜୟକୃଷ୍ଣ ପରିଡ଼ା ଆଉ ଏ ଆପଣ ଆଉ ଜଣଙ୍କ ବୈକୁଣ୍ଠ, ଏମାନେ ସବୁ କିଏ? ଏମାନେ କୌଣସି ରାଜନୈତିକ ଦଳର? ବାବୁଲି ନାୟକ ସହିତ ଏମାନଙ୍କ ସମ୍ପର୍କ କ'ଣ? ହଁ ବାବୁଲି ନାୟକର ଇଏ ସବୁ ରହିଛନ୍ତି, ତାର ଚାମୁଣ୍ଡା ହେଇକି ଚଣ୍ଡୀ ଚାମୁଣ୍ଡା ତାର ରହିଛନ୍ତି। ଆଜ୍ଞା ଆପଣଙ୍କୁ ଲାଗୁଛି ଏମାନେ ସମସ୍ତେ ମିଶୁଛନ୍ତି ଆଉ ଏମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ ବୋଲି? ଆଜ୍ଞା ଆଜ୍ଞା ଅରୁଣ ସାହୁ ଏମାନେ ଏମାନଙ୍କୁ ସମ୍ପୂର୍ଣ୍ଣ ଘଣ୍ଟ ଘୋଡ଼ାଉଛନ୍ତି, ଆଉ ବଙ୍ଗଳାକୁ ବି ଏମାନଙ୍କୁ ସମସ୍ତଙ୍କୁ ଡକେଇକି ଗୋଟେ ମିଟିଂ କରାଇଥିଲେ, ୟା ଭିତରେ ଅରୁଣ ସାହୁ ବି ଡକେଇଥିଲେ ତାଙ୍କ ପାର୍ଟି ଅଫିସକୁ। ଆମ ଗାଁର ସବୁ ଟୋକା ବି ଯାଇଛନ୍ତି, ଜୟକୃଷ୍ଣ ପରିଡ଼ା, ବୈକୁଣ୍ଠ ରାଉତ, ବାବୁଲ ନାୟକ, ଏମାନେ ସବୁ ଯାଇକି ଯେ ତମେ ଗୋଟେ କଥା କହିବ ଯେ କୌଣସି ଗୋଟେ ପିଲା ନାଁରେ କେସ୍ଟାକୁ ଫସେଇ ଦେବ ବୋଲି ସେ ଆଗରୁ ଯୋଜନା ତାଙ୍କର ଅଛି। ଆଜ୍ଞା ନିହାତି ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଏ ବଡ଼ ପ୍ରସଙ୍ଗ ଯେ ଏଠି ବି କୁହାଯାଉଛି ଯେ ବଡ଼ ଭାଇର ନାଁ ନେଇଯା, ଏ କଥା ବାବୁଲି ନାୟକ କାଳିଆ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ପଠାଉଛି ଆଉ କହୁଛି ଯେ ବଡ଼ ଭାଇର ନାଁ ନେଇଯା। ଏ ଭିଡ଼ିଓ ବି ଏହା ବୟାନ କରୁଛି ଯେ ଚାପ ପଡ଼ୁଥିଲା ପରି କେସ୍କୁ ଡାଇଭର୍ଟ କରିବା ପାଇଁ। ସେ 5 ଲକ୍ଷ ଟଙ୍କା ବି ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁଠି ପୁଲିସ ଟିମ୍ ପ୍ରତ୍ୟୁଷ ଦିବାକରଙ୍କ ଟିମ୍ 5 ଲକ୍ଷ ଟଙ୍କା ପ୍ରଲୋଭନ ଦେଖାଉଥିଲେ ଅଶୋକ ବାବୁଙ୍କୁ, କହିଲେ ଭାଉଜଙ୍କ ନାଁ ନେଇଯା,
ଆଉ ତତେ 5 ଲକ୍ଷ ଟଙ୍କା ପୁରସ୍କାର ଦେବେ ରାଜ୍ୟ ସରକାର। ବାବୁଲି ନାୟକ ଏଠି ପଠଉଛି କାଳିଆ ପାତ୍ରକୁ, ଆଉ ସେଠି ପୁଲିସ 5 ଲକ୍ଷ ଟଙ୍କାର ଲାଞ୍ଚ ଦେଉଛି। ତା ମାନେ ଏ ଘଟଣାକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ମୂଳରୁ ତିଆରି ହୋଇଥିଲା। ଇଏ ବଡ଼ ପ୍ରସଙ୍ଗ ଆସୁଛି, ଦୟାକରି ସେ 5 ଲକ୍ଷ ଟଙ୍କାର ଭିଡ଼ିଓ ଯଦି ଅଛି ଆପଣ ଟିକେ ଚଲାନ୍ତୁ, ତାପରେ ମୁଁ ପୁଣି ଆସିବି ଅଶୋକ ବାବୁଙ୍କ ପାଖକୁ, କିନ୍ତୁ ଦୟାକରି ଯଦି ସେଟା ଅଛି ଟିକେ ଚଲାନ୍ତୁ। ଆଉ କିଛି କହିଲେ ତମେ ତମ ଭାଉଜନା ଦିଅ, ଆଉ ପ୍ରକୃତ ତା ନାଁ ଦେଲେ ଆମେ ତାକୁ ଧରିବୁ, ଆଉ ଆସାମୀଟା ଧରା ହେଲେ ତମକୁ 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟରୁ ମିଳିବ, ଆଉ ସେଇ 5 ଲକ୍ଷରେ ଷ୍ଟାଚ୍ୟୁ କରିବ ସ୍କୁଲ ଭିତରେ, ଆଉ ଗୋଟେ ଫଣ୍ଡ କରିଦେବ, ଆଉ ସେ ପ୍ରାଇଜ ବେଳେ ସାର୍ ତାକୁ ପ୍ରାଇଜ ଦେବେ ପିଲାମାନଙ୍କୁ ଯାହାକୁ ଯେମିତି। ନିହାତି ଭାଉଜନ ନାଁରେ ଆସାମୀ ଧରା ପଡ଼ିବ, ସରକାର 5 ଲକ୍ଷ ଟଙ୍କା ଦେବେ। ସେଠି କାଳିଆ ପାତ୍ର ବି ସମାନ କଥା କହୁଛନ୍ତି ବଡ଼ ଭାଇର ନେ। ତାହେଲେ ଏବେ ରେଫାଣ୍ଡ ମର୍ଡର ଯଦି ସାମ୍ନାକୁ ଆସୁଛି, ସେତେବେଳେ ବଡ଼ ଭାଇ ବଡ଼ ଭାଉଜଙ୍କୁ ଅର୍ଥାତ୍ ପରୀର ବଡ଼ବାମ୍ପାଙ୍କୁ କାହିଁକି ନାଇଁକି ମାନସିକ ନିର୍ଯାତନା ଦିଆଯାଉଥିଲା। ସିମେଣ୍ଟ ଯେଉଁ କଥା ମୁଁ କାଲି ବି ଉଠାଇଥିଲି, ମାନସ ଚାନ୍ଦ ବି ଏ କଥା କହୁଥିଲେ, ବରିଷ୍ଠ ଆଇନଜୀବୀ, ଏବଂ ଯେଉଁମାନେ ବି କହୁଛନ୍ତି ଯେ ଏ ରିପୋର୍ଟ ତ 4 ମାସ ତଳର ଥିବ, ସିମେଣ୍ଟ ଲାଗିବା କଥା ସେତେବେଳେ ଜଣାଥିଲା କି ନାହିଁ? ଯଦି ଜଣାଥିଲା ତାହେଲେ କାହିଁକି ପ୍ରତ୍ୟୁଷ ଦିବାକର ସେ ଦିଗରେ ତଦନ୍ତ କଲେ ନାହିଁ? କାହିଁକି ଏମାନଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦେଲେ ଘଟଣାକୁ ଚାପି ଦେବା ପାଇଁ? କାହିଁକି 5 ଲକ୍ଷ ଟଙ୍କାର ପ୍ରଲୋଭନ ଦେଖାଇଲେ? ଏ ଅସମାହିତ ପ୍ରଶ୍ନର ଉତ୍ତର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଉ ଅରୁଣ ବୋଥ୍ରା ଦେବେ କି? କାଲି କୋର୍ଟ ଦେଖନ୍ତୁ, କୋର୍ଟ କ'ଣ କହିଛନ୍ତି ପହରଦିନ ଯେଉଁ ଅର୍ଡ଼ର କପି ଥିଲା ସେଠି କ'ଣ କହୁଛନ୍ତି। ଦ ଏସ୍ଆଇଟି ହାଜ୍ ସବମିଟେଡ୍ ଏ ଷ୍ଟାଟସ୍ ରିପୋର୍ଟ ୱିଥ୍ ରିଗାର୍ଡ ଟୁ ଦ ପ୍ରୋଗ୍ରେସ୍ ଇନ୍ ଦ ଇନ୍ଭେଷ୍ଟିଗେସନ୍ ଅଫ୍ ଦି କେସ୍ ଇନ୍ ଏ ସିଲ୍ଡ କଭର୍। ପର୍ସୁଆଲ୍ ଅଫ୍ ସର୍ଚ୍ଚ ରିପୋର୍ଟ ଡଜ୍ଣ୍ଟ ରିଭିଲ୍ ଏନି ସବଷ୍ଟେନ୍ସିଆଲ୍ ପ୍ରୋଗ୍ରେସ୍ ଇନ୍ ଦ ଇନ୍ଭେଷ୍ଟିଗେସନ୍ ଟୁ ଆପ୍ରେହେଣ୍ଡ ଦ ରିଅଲ୍ କଲ୍ପ୍ରିଟ୍, ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତକୁ, ଦୋଷୀକୁ ଧରିବା ଦିଗରେ ଏ ତଦନ୍ତ ବିଶେଷ ଆଗେଇ ନାହିଁ। ଏକଥା କୋର୍ଟ କହୁଛନ୍ତି, କୋର୍ଟ କହୁଛନ୍ତି ଯେ ଇଏ ବନ୍ଦ ଲଫାପାରେ ଅଛି। ଯଦି ସିଲ୍ ଥିଲା ତାହେଲେ ଭାଇରାଲ ହେଲା କେମିତି ମେସେଜ୍? ଇଏ ଭାଇରାଲ କିଏ କଲା? ଜାଣିଶୁଣିକି ଏସ୍ଆଇଟି କ୍ରାଇମବ୍ରାଞ୍ଚ ଏ କଥା କରିନାହାନ୍ତି ତ? ଯଦି କରିନାହାନ୍ତି ଆଉ ଏ ଭାଇରାଲ ମେସେଜ ସତ ନୁହଁ, ତାହେଲେ ଅରୁଣ ବୋଥ୍ରା ଆସନ୍ତୁ ସାମ୍ନାକୁ, ଆଉ କୁହନ୍ତୁ ଯେଉଁ ମେସେଜ ଭାଇରାଲ ହେଇଛି ସେଇଟା ମିଛ ବୋଲି। ଯଦି ସେଇଟା କହୁନାହାନ୍ତି ତା ମାନେ ଏମାନେ ଲେଖିକି ଦେଇଛନ୍ତି ଯେ ରେପ୍ ଆଣ୍ଡ ମର୍ଡର ହେଇଛି, ସିମେଣ୍ଟ ମିଳିଛି, ଉଲଗ୍ନ ଅବସ୍ଥାରେ ଥିଲା। ଏତେ କଥା ଜାଣିଲେ କେମିତି? ଦେଖନ୍ତୁ କ୍ୟାପ୍ଟେନ୍ କ'ଣ କହିଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ୍ୟାପ୍ଟେନ୍ କ'ଣ କହିଥିଲେ। ତାଙ୍କର କ୍ୟାପ୍ଟେନ୍ଙ୍କ ତଥ୍ୟକୁ ମୁଁ ଆପଣଙ୍କୁ ସାମ୍ନାକୁ ଆଣୁଛି, କ୍ୟାପ୍ଟେନ୍ କ'ଣ କହିଥିଲେ। ଇଏ ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଲିଖିତ ଉତ୍ତର ଆସେମ୍ବଲିରେ। ଏଠି କୁହାଯାଉଛି, ଓପିନିଅନ୍ ଟୁ ସେକ୍ସୁଆଲ୍ ଆବ୍ୟୁଜ୍ ଆଣ୍ଡ କଜ୍ ଅଫ୍ ଡେଥ୍ କ୍ୟାନ୍ ନଟ୍ ବି ଡିଟର୍ମାଇଣ୍ଡ ଇନ୍ ଆଟ୍ ଦିସ୍ ଷ୍ଟେଜ୍ ଅଫ୍ ଡିକମ୍ପୋଜିସନ୍ ଉଟ୍ ଦ ଆଭେଲେବୁଲ୍ ବଡି ପାର୍ଟସ୍। ଯଦି ଏକଥା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଲେ ଗୃହରେ, ତାହେଲେ ଅରୁଣ ବୋଥ୍ରାଙ୍କୁ ଏମିତି କ'ଣଟା ପ୍ରମାଣ ମିଳିଲା ଯେ ରେପ୍ ଆଣ୍ଡ ମର୍ଡର ହେଇଛି ବୋଲି? ଇଏ ତ ସେଇ ରିପୋର୍ଟ ଆଧାରରେ କହିଥିବେ, ଯେଉଁ ରିପୋର୍ଟ ଆଧାରରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆସେମ୍ବଲିରେ ଆନ୍ସର ରଖିଲେ। ସେ ରିପୋର୍ଟ ବଦଳିଗଲା କି? ପୋଷ୍ଟମର୍ଟମ୍ ରିପୋର୍ଟ, ସବୁଠୁ ବଡ଼ କଥା, ପୋଷ୍ଟମର୍ଟମ୍ ରିପୋର୍ଟ କାହିଁକି ଦିଆଯାଉନି ପରିବାର ବାପା ମାଙ୍କୁ? ଅଶୋକ ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି। ଅଶୋକ ବାବୁ, ଆପଣଙ୍କୁ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ ବାରମ୍ବାର କହିଛନ୍ତି, କାହାକୁ କାହାକୁ କହିଛନ୍ତି? ଆଜ୍ଞା, ପ୍ରଥମେ ଆମର IIC ମ୍ୟାଡ଼ାମଙ୍କୁ କହିଲୁ, ତା ପୂର୍ବରୁ ବି ସେ ସବ୍ ଇନ୍ସପେକ୍ଟର ସନ୍ତୋଷ ସାର୍ ଥିଲେ, ସନ୍ତୋଷ ଦାସ, ତାଙ୍କୁ ବି କହିଛୁ, ଆଉ DSP କହିଲୁ, SP କହିଲୁ, ଆଡ଼ିସନାଲ୍ SP ମ୍ୟାଡ଼ାମଙ୍କୁ କହିଲୁ, ସମସ୍ତଙ୍କୁ କହିଲୁ, କିନ୍ତୁ ସେମାନେ କହୁଛନ୍ତି ଆମେ ତଦନ୍ତ କରୁଛୁ, ତୁମ ରିପୋର୍ଟ ନେଇ କ'ଣ କରିବ, ତୁମକୁ ପଛରେ ଦିଆହେବ ରିପୋର୍ଟ, ତୁମେ ବ୍ୟସ୍ତ ହୁଅନି, ରିପୋର୍ଟ ଆମ ପାଖରେ ଅଛି। ଆଜ୍ଞା, ଏମିତି କହିକି ଆମକୁ ଦେଲେନି, ଆଜି ପର୍ଯ୍ୟନ୍ତ ବି ଦେଇନାହାନ୍ତି। ଆପଣ SIT ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ବି ଏ କଥା କହିଛନ୍ତି ଯେ ଆମକୁ କାହିଁକି ପୋଷ୍ଟମର୍ଟମ୍ ରିପୋର୍ଟ ମିଳୁନି? ଆଜ୍ଞା, ହଁ ହଁ, ଆମକୁ ରିପୋର୍ଟ ଏପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି? ନା ହଉ, ତୁମକୁ ଦିଆଯିବ, କିଛି ବ୍ୟସ୍ତ ହେଉନି, ଆଉ ମୁଁ ତ ଆସିଲିଣି, ମୁଁ ତଦନ୍ତ କରିକି ଧରିବି, ଆଉ ତୁମ ରିପୋର୍ଟ ତୁମକୁ ଦିଆଯିବ, ଏହା କହିଛନ୍ତି। ଆପଣଙ୍କୁ ଲାଗୁଛି କି ପୋଷ୍ଟମର୍ଟମ୍ ରିପୋର୍ଟକୁ ବି ଚେଞ୍ଜ କରିଦେଇପାରନ୍ତି? ସେଇଟା ତ ଭଗବାନଙ୍କ ଇଚ୍ଛା ଆଜ୍ଞା, ଯଦି ରିପୋର୍ଟ ଉଠେ ଚେଞ୍ଜ କରିଦେବେ, ତାହେଲେ ତ ଆମର SCB ମେଡ଼ିକାଲରେ ଅଛି ନା କମ୍ପ୍ୟୁଟର ଫିଡ଼ିଂ ହେଇକି ପ୍ରକୃତ ରିପୋର୍ଟଟା, ଆଉ ଚେଞ୍ଜ କରିଦେବେ କୁଆଡ଼ୁ? ଇଏ ଏଇ ବସ୍ତା କିମ୍ବା ଡ୍ରେସ୍ ଏଗୁଡ଼ା ଚେଞ୍ଜ କରିପାରନ୍ତି ଏଠି, କିନ୍ତୁ ରିପୋର୍ଟଟା କେମିତି ଚେଞ୍ଜ କରିବେ? ରିପୋର୍ଟ କମ୍ପ୍ୟୁଟର ଫିଡ଼ିଂ ହେଇକି ରହିଥିବ ନା ତାଙ୍କର ସେଠି? ନିହାତି, ତାହେଲେ କିନ୍ତୁ କାହିଁକି ଦେଉନାହାନ୍ତି? ୟା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ? ଆଜ୍ଞା ଆଜ୍ଞା, ନିହାତି ଅଶୋକ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଏଇଠି ପ୍ରତ୍ୟୁଷ ଦିବାକର ଉତ୍ତର ଦିଅନ୍ତୁ, ଅରୁଣ ବୋଥ୍ରା ବି ଉତ୍ତର ଦିଅନ୍ତୁ ଯେ କାହିଁକି ତାଙ୍କୁ ପୋଷ୍ଟମର୍ଟମ୍ ରିପୋର୍ଟ ଦିଆଯାଇ ନାହିଁ।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କୋଉ ଆଧାରରେ କହିଲେ ଆଉ ଆପଣ କୋଉ ଆଧାରରେ କହୁଛନ୍ତି ଆପଣ ଆପଣ ବୋଦା ଖୋଜୁଛନ୍ତି ବୋଲି ଯୋଉ କଥା ଅଭିଯୋଗ ଆଣୁଛି ବିଜେପି ସେଇଟା ସତ ନୁହେଁ ତ ଆପଣ ଅନ୍ୟ କାହାକୁ ବକରା ବନେଇକି ଆରେଷ୍ଟ କରିବେ କିନ୍ତୁ କୋର୍ଟ ଅଫ୍ ଲରେ କେମିତି ପ୍ରମାଣ କରିବେ ପାରିପାର୍ଶ୍ୱିକ ପ୍ରମାଣ ନା ସାଇଣ୍ଟିଫିକାଲ ପ୍ରୁଫ ସାଇଣ୍ଟିଫିକାଲି ଆପଣ ପ୍ରୁଫ କରିପାରିବେ ତ ପାଞ୍ଚ ମାସ ପରେ ପରୀର ଡ୍ରେସ୍ରୁ ଆପଣଙ୍କୁ ସିମେଣ୍ଟ ମିଳିଲା ଇଏ ସେତେବେଳେ ମିଳିଥିବ ସେତେବେଳେ ତାହେଲେ କାହିଁକି ପ୍ରତୀଶ ଦିବାକର କ'ଣ କରୁଥିଲେ କାହିଁକି ମାନସିକ ନିର୍ଯାତନା ଦେଉଥିଲେ ପରୀର ବାପା ମାଙ୍କୁ ଇଏ ବଡ଼ ପ୍ରଶ୍ନ ଯେଉଁ ପିଲା ନାଁରେ ଅଭିଯୋଗ ଆସୁଛି ଯେଉଁ ପିଲାକୁ ନେଇକି ପଚରା ଉଚରା କରିଥିଲେ ମୋବାଇଲ ଜବତ ହେଇଛି ସିଏ କ'ଣ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଟିକେ ଶୁଣନ୍ତୁ ସାର୍ 2 ତାରିଖରେ ଆସିକି ନେଇଥିଲେ ମୋ ମୋବାଇଲ ବି ଜବତ କରିଥିଲେ ଏଇଟା ମୋ ମୋବାଇଲ ନୁହଁ ନାନୀର ପୋଲିସ ନେଇକି ମୋତେ ସର୍କିଟ ହାଉସ୍ ରଖିଲେ ତାପରେ ଖାଇବାକୁ ବି ଦେଇଛନ୍ତି ଖାଇବାକୁ ଦେଇକି ପଚାରିଲେ ସେଇ ଝିଅ ବିଷୟରେ ଜାଣିଛୁ କି ନାହିଁ ତାପରେ ଅନୁଭୂତରେ ସାର୍ ମୋତେ କହିଲେ ଆଉ ତୋର ବାହାର କରିଦେବୁ ତୁ ରାଜି ହେଇଯା ଆଉ ତୋତେ ପଇସା ମିଳିବ କେତେ ଟଙ୍କା ମିଳିବ 5 ଲକ୍ଷ କହିଲେ ପଇସା ମିଳିବ ଆଉ ନିର୍ଭୟା ଦୋଷୀ ତାଙ୍କେ କେମିତି ଯାଇଥିଲେ ତାଙ୍କୁ ତୋର 18 ବର୍ଷ କିନ୍ତୁ ଆମେ ତୋ 17 କରିକି ତୋତେ ବାଳକସନ ରହିବୁ ଆଉ ପଇସା ମିଳିବ ତୋତେ ଏତିକି 5 ଲକ୍ଷ ମିଳିବ ଆଉ ଏଇଠି ରହିବୁ ଭାଇ ମୋତେ ବାଡ଼େଇ ନାହାନ୍ତି ଆଉ ବ୍ଲେମ୍ ମଧ୍ୟ କରୁଛନ୍ତି କିନ୍ତୁ ବାଡ଼େଇ ନାହାନ୍ତି କି ଖାଇବାରେ କିଛି ଅସୁନ କରୁନାହାନ୍ତି ମୋର କାଲି 12 ତାରିଖରେ ନେଇଥିଲେ ସାର୍ ପାସୱାର୍ଡ କଥା କହିଦେଉଛି 2 ତାରିଖରେ ଯେଉଁ ନେଇଥିଲେ 10 ତାରିଖରେ ଆସି କୁହନ୍ତି ପାସୱାର୍ଡ କ'ଣ ପଡ଼ିଛି ମୁଁ ସାର୍ ପାସୱାର୍ଡ ବିଷୟରେ ମୁଁ କିଛି ଜାଣିନି ଆଉ ପାସୱାର୍ଡ ଯଦି ପଡ଼ିଛି ଆପଣ ଖୋଲନ୍ତୁ ଯଦି ତା ବିଷୟରେ ମୋ ବିଷୟରେ ମୋର କ'ଣ ପ୍ରମାଣ ଥିବ ତାହେଲେ ମୁଁ ଯିବାକୁ ରାଜି ଅଛି ଏହି ପାସୱାର୍ଡ କଥା ନେଇକି ମୋ ନ୍ୟୁଜ୍ରେ ଫଟୋ ବାହାରିଯିବି ତାପରେ 12 ତାରିଖରେ କାଲି ଆସିକି ନେଇଥିଲେ ମୋର ଚଡ଼ି ଗଞ୍ଜି ପ୍ୟାଣ୍ଟ ସାର୍ଟ ଆଉ ଆମ ବେଡ୍ ନେଇଯାଇଛନ୍ତି ବେଡ଼ସିଟ୍ ନେଇଯାଇଛନ୍ତି ମାଣ୍ଡି ନେଇ ତକିଆ ନେଇଯାଇଛନ୍ତି ଏତିକି ଜବତ କରୁଛନ୍ତି ସାର୍ ଗାମୁଛା ନେଇଯାଇଛନ୍ତି ଆଉ ମ୍ୟାଡ଼ାମ୍ କହୁଛନ୍ତି ମାନେ ଯାହା ଆମେ ନେଉଛୁ କିଛି କହିବନି ଆମ ତାର ବି ନେଇଛନ୍ତି ବସ୍ତା ନେଇଛନ୍ତି ଏମିତି ସବୁ ସାର୍ ବ୍ଲେମ୍ କରୁଛନ୍ତି ବାରମ୍ବାର ଆସିକି ପଚରା କରୁଛନ୍ତି ଘରେ ଚଢ଼ାଉ କରୁଛନ୍ତି ତାର ଯାହା କଥା କହିଲେ କହନ୍ତି ତୁ ସବୁ ଜାଣିଛୁ ସାର୍ ପୋଲିସ ଡାଉଟ୍ କରିବା କଥା ଯେ ପୂର୍ବଦିନ ଆମ ଘରଠିକି ପଡ଼ି ଆସିଥିଲା 13 ତାରିଖ ଦିନ ସେ ଆସିଥିବାରୁ ସେଥିପାଇଁ ମୋତେ ପୋଲିସ ଡାଉଟ୍ କରୁଛି ଯେ ଆଉ ତା ପୂର୍ବଦିନ ତ ଆସିଥିଲେ ତାହେଲେ ତା ପରଦିନ ବି ଆସିଥିବ ତାକୁ ମାରିଦେଇଥିବ ବୋଲି ସେଥିପାଇଁ ତ ଡାଉଟ୍ କରିକି ପୋଲିସ ପଚରା ନେଉଛି 8 ଦିନ ବି ମୋତେ ସଦର ଥାନାରେ ନେଇଥିଲେ ଫାର୍ଷ୍ଟ ଦିନ ମୋତେ ବାଡ଼େଇଥିଲେ ଆଡ଼ିସିନାଲ ଏସ୍ପିଙ୍କ ପାଖରେ ଯିଏ ବସିଥିଲେ ତାଙ୍କୁ ମୁଁ ଚିହ୍ନି ତାଙ୍କେ ମୋତେ ବାଡ଼େଇଛନ୍ତି 4-5 ଥର ବାଡ଼େଇଛନ୍ତି ଆଉ ଏମିତି 8 ଥର ମୋତେ ସଦର ଥାନା ପୋଲିସ ନେଲା SIT ଥରେ ନେଇଛି ଏତିକି ସାର୍ ହଁ ଫୋର୍ସ କରୁଛନ୍ତି ସଦର ଥାନାରେ ବି କହିଛନ୍ତି ଆଉ ଇଏ ହେଉଛନ୍ତି ସେହି ଛାତ୍ର ଯେଉଁ ଛାତ୍ରଙ୍କୁ SIT ଉଠେଇକି ନେଇଥିଲା ତାଙ୍କ ମୋବାଇଲ ଜବତ କରିଥିଲା ଏବେ ଇଏ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ରାଜେଶ ସେ କହୁଛନ୍ତି ଯେ ମୋତେ 5 ଲକ୍ଷ ଟଙ୍କାର ପ୍ରଲୋଭନ ଦେଖାଉଛନ୍ତି ଅରୁଣ ବୋଥ୍ରା SIT ମୁଖ୍ୟ ଆଉ କହୁଛନ୍ତି ତାଙ୍କୁ ନିର୍ଭୟା କେସ୍ର ଏକ୍ଜାମ୍ପଲ ଦେଉଛନ୍ତି ଯେ ତୋତେ 18 ବର୍ଷ ହେଇଯାଇଛି ଆମେ ତୋତେ ନାବାଳକ ଦେଖେଇଦେବୁ ତା'ମାନେ ବେଶୀ ଦିନ ସଜା ହେବନି ତା ମାନେ ସୁରେଶ ପୂଜାରୀ ସାଂସଦ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବୋଦା ଖୋଜୁଛନ୍ତି ଅରୁଣ ବୋଥ୍ରା ଆଉ ଇଏ ରାଜେଶଙ୍କର ଯେଉଁ ମନ୍ତବ୍ୟ ଯେଉଁ ଅଭିଯୋଗ ଇଏ ଲିଙ୍କ ରହୁନି କି ଇଏ ବଡ଼ ପ୍ରସଙ୍ଗ କାରଣ ଆଉ ଜଣଙ୍କୁ ଫୋର୍ସ କରିକି କହିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ ପ୍ରତ୍ୟୁଷ ଦିବାକର ଆଣ୍ଡ ଟିମ୍ ସେମାନେ ବାରମ୍ବାର କହୁଥିଲେ ଯେ ବଡ଼ ଭାଇର ନାଁ ନେ ଭାଉଜର ନାଁ ନେ କହିଦେ ଆସାମୀକୁ ଧରିଲେ 5 ଲକ୍ଷ ଟଙ୍କା ମିଳିବ ଏଠି ବି ସେଇ 5 ଲକ୍ଷ ଟଙ୍କା କଥା କୁହାଯାଉଛି ଅରୁଣ ବୋଥ୍ରା ସାର୍ ଏ କଥା କହୁଛନ୍ତି ଆଉ ଅରୁଣ ବୋଥ୍ରା SIT ମୁଖ୍ୟ ମୋ ସରକାରକୁ ରାଜ୍ୟ ସରକାରଙ୍କୁ କେତେ ଡରୁଛନ୍ତି ତାର ପ୍ରମାଣ ତ ସାରା ରାଜ୍ୟବାସୀ ଦେଖିଛନ୍ତି ଯଦି ସେ ଅଡ଼ିଓ ଅଛି ଅଡ଼ିଓ କ୍ଲିପିଂସ ଅଛି ଟିକେ ଶୁଣନ୍ତୁ ଯେ ସେ କିଭଳି ଭୟଭୀତ ଅଛନ୍ତି ମୋ ସରକାରଙ୍କୁ ରାଜ୍ୟ ସରକାରଙ୍କୁ ଅରୁଣ ବୋଥ୍ରା ସାର୍ କୋଉଠି ସାର୍ ନେଇ ତ ସେଇଟା ଲେଖୁନି ତ ସାର୍ ମୁଁ ସେଦିନ ଲେଖିଥିଲି ନା ନା ସାର୍ ସେଦିନ ଲେଖିଥିଲି ଯେ ଅରୁଣ ବୋଥ୍ରା ସାର୍ IPS ଲେଖୁଛ ସେଟା ତମେ କାହିଁକି କଥା ଲେଖିଛ ଅରୁଣ ବୋଥ୍ରା କାମ କରୁଛି ମୋ ସରକାର କାମ କରୁ ନାହିଁ ଆପଣ ଗୋଟେ ଫାଲତୁ ଜିନିଷକୁ ରିପ୍ଲାଏ କରୁଛନ୍ତି ଆମର ଏମର୍ଜେନ୍ସିକୁ ରିପ୍ଲାଏ କରୁନାହାନ୍ତି ସାର୍ ୟୁ ଆର୍ ଆନ୍ସରିଂ ଅନ୍ନେସେସରି ଟ୍ୱିଟ୍ସ ବଟ୍ ହ୍ୱାଟ୍ ୱି ରିକ୍ୱେଷ୍ଟ ଫର୍ ଏମର୍ଜେନ୍ସି ୟୁ ଆର୍ ନଟ୍ ଫ୍ରି ଦେୟାର
सर गोटे झियो हेल्प दरकार थिला से तमको लगा लागो नै सॉरी तमे जे के हेल्प करनु तमे जे करनु सारा हेल्प मु तो 50 लोगो हेल्प करू छी या को तमे कर दे जाईगी सॉरी सर मु आपनो भाव माने आपनो हॉट करिया पय लेखि नथली सर मु कहू छी मु भुवनेश्वर एसपी या को कहू छी ब्रह्मपुर तमको धरी के मो पाके पठाइबे तमे मते बताइबो मोर कोन से कोन सॉरी सर सॉरी सर प्लीज तमे मते धर्मा देउ छ न कोन काम पय ए ऑडियो वायरल ऑडियो प्रूव करू छी जे केते भय राज्य सरकार को मो सरकार को एसआईटी मुख्य अरुण बोथ्रा से आम लिंक करूँ जे क्रोधी बोथ्रा आउ परी हत्याकांडर तदंतर प्रमाण बा लिंक एटी अरुण बोथ्रा सार जे अच्छा एसआईटी मुख्य आईजी पुलिस से आईजी किंतु एबे अच्छा ओएसआरटीसी एमडी पाखे पुलिस क्षमता नहीं आते भय मो सरकार को ताहले से निरपेक्ष तदंत केमती करिवे एठी जे जलंधर महालिक जो कथा कहउचंती जे वीडियो को तदंत परिसर को नियंतु एक कथा अशोक बाबू भी एसआईटी मुख्य को जड़ेचंती जे जो भली भाबे कालिया पात्र आसिकी चाप पकौथला पुलिस रो टीम प्रलोभन देखौथिले 5 लाख टंकार ए सबकु तदंत भितर को नेइचंती कि अरुण बोथ्रा सर एसआईटी मुख्य आपण कहंतु ए दिगरे तदंत करिसंती ना पूर्वरु प्रस्तुति है कि षडयंत्र करी रेपार्ड मर्डर कथा आणबे बोली जो अभियोग आणुचंती विरोधी ये कथा सत राज्यवासी अंधार रे अछंती जे प्रकृत रे एसआईटी की तदंत करूची आपण 15 डेज मागिथिले 2 वीक्स मागिथिले कोन तदंत आगेची तदंत आगेई नाही बोली तो कोर्ट कहउचंती आपणक रिपोर्ट को पढी की कोर्ट कहउचंती जे जे प्रकृत दोषी ताकु धरिबा दिगरे सेमिते आखिदृशिया पदक्षेप बा आखिदृशिया प्रगति बा आगे ना एसआईटी आईटी पाई घुंचा जाऊँ केस को यही मामला को घुंचा गला 24 तारीख पर्यंत ये बड़ प्रसंग जे 24 तारीख को घुंचा गला जेहेतु रिपोर्ट रे से अग्रगति होना ताल क्या तदंत केमी अशोक साहू आम सहित जोड़ी होती पर आशुक्त साहू वर्तमान सुधा जी तदंत हो एसआईटी उपर आपणकर भरोसा पाऊ आप तो मूलर कौन जो घटना को चपेई देवाई चेस्टा कराबी आप कहे अंग चोरी आदि अंग चोरी कौन जे कौ आधार कौन अशोक बाबू आज्ञा तार तो अंग चोरी रैकेट नयाडे चली आज्ञा बहु पूर्व से बाबुल नायक भी संप्रत अच्छी आम सब तथ्य प्रमाण बाहर कर सारू आ सार को भी कही बाबुल नायक ए संप्रत अच्छी भी नहीं पचराउचरा कर ड्राइवर को नहीं पचराउचरा कर कि कौन तथ्य पाइले केसटा पुणी मोड़ बदलाउं केसटा चापियापाई मंत्री प्रेसर पड़ी जहाँफल से केसटा को अलग मोड़ बदल क्या गोटे लदि दे कि खसी जावाई चाहते कि प्रकृत में नयाडे से अंग चोरी रैकेट चली आम झीर अंग चोरी ही होमें संपूर्ण एकमत अंग चोरी कथा आणुंट अशोक बाबू अशोक बाबू एक कथा भी आपण बारंबार अरुण बोथ्रा को कहते एसआईटी मुख्य अंग चोरी को नहीं कि अरुण बोथ्रा किसी आपण को रिप्लाय देपे तार तदंत कला जना पड़ एमती कहीकि जादिन आज्ञा आपण को कहले कि सीपे एक अरुण बोथ्रा आज्ञा आज्ञा किंतु आपण को लगुच दिगरे तदंत हो दिग को बिल्कुल नजरअंदाज कर दौंती पुलिस एसआईटी से दिग को संपूर्ण नजरअंदाज से अलग दिगरे तदंत कर जो दिगरे कि मंत्री कौन सी बाहर ना कि बाबुल नायक कौन सी तथ्य बाहर ना एवं जड़े निरीह लोक को पकईदेकि बलि पकईदेकि मड़े देवाई चाहते किंतु प्रकृत आसामी की धरंतु आमे कहू जो बाबुली नायक जलंधर बैकुंठ कालिया पात्र सबू अरुण साहू का लोक आज्ञा आज्ञा बैकुंठ राउत बाबुली नायक जयकृष्ण पड़ा कालिया पात्र एमाने मंत्री अरुण साहू का लोक जो दिन आपण आक्रमण होता एमाने समस्त आक्रमण करते उपस्थित थिले से दिन आज्ञा से केवल बाबुल नायक थिला आ तार बंशर सब लोक थिले तार बंधु बांधव लोक थिले तार ताको बंशर से तार जड़े बड़ बापा मर जाइले से दिन तार बार काम होता भोजी से परिया पत्र कटा होता से कामना पिंडारे आईटी ठिया है कि बाबुल नायक कहला जे शाला को भिड़ी आण आण तार खुंटी बांध बांधिकी बाड़ ताकू
ସେ କାହିଁକି ପିଲାକୁ ନେଇକି ପଚାରିଲା। ଏତିକି କହିବା ପରେ ତା ଟକା ଗୁଡ଼ା ଯେଉଁ ପରିବା କାଟୁଥିଲେ ସେମାନେ ଆସିକି ଆମକୁ ଟେକା ପଥର ମାରିଲେ। ମାରିବା ଫଳରେ ଆମେ ମୋ ସ୍ତ୍ରୀର ଗୋଟେ ନଖ ଉଠିକି ପଡ଼ିଲା, ମୋର ହାଡ଼ ଦୁଇଟା ଫାଟି ଯାଇଛି ପଖା ହାଡ଼, ଆଉ ବହୁତ ଆମେ ଇଞ୍ଜୁର୍ଡ ହେଲୁ। ସେଦିନ କବାଟ ଦେଇକି ପେଲାପେଲି କରିକି ଲୋକଙ୍କୁ କବାଟ ଦେଇକି ଘର ଭିତରେ ରହିକି ପୋଲିସକୁ ଫୋନ୍ କଲୁ। ପୋଲିସ ଆସିବା ପରେ ବି ସେ ଆମକୁ କୌଣସି ରିସ୍କ ନେଲେନି, ଯାହାଫଳରେ ଆମେ ଚାଲି ଚାଲି ଗଲୁ ସେ ଗାଁ ମୁଣ୍ଡକୁ। ଗାଁ ମୁଣ୍ଡରୁ ଜଣଙ୍କ ବାଇକ୍ରେ ବସିକି ଗଲୁ, ଆଉ ମେଡିକାଲରେ ବି ସିଏ ଲୋକ ରଖିଥିଲେ, ମେଡିକାଲରେ ବି ବାଡ଼ିକି ମୋ ମୁଣ୍ଡ ପଠାଇଛନ୍ତି। ପୋଲିସର ଉପସ୍ଥିତିରେ ଆପଣଙ୍କ ଉପରେ ଆକ୍ରମଣ ହେଇଥିଲା, ଯେତେବେଳେ କି ହାଇକୋର୍ଟ ଆପଣଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ ନୟାଗଡ଼ ପୋଲିସକୁ, ଅଶୋକ ବାବୁ? ଆଜ୍ଞା ଆଜ୍ଞା, ହାଇକୋର୍ଟ ତା ପୂର୍ବରୁ ଦେଇଥିଲେ ନିର୍ଦ୍ଦେଶ ଯେ ତାଙ୍କୁ ସୁରକ୍ଷା ଦିଆଯାଉ, କୌଣସି ସୁରକ୍ଷା ଦେଲେ ନାହିଁ, ଆଉ ଯାହାଫଳରେ ଆମକୁ ସେମାନେ ଚାହିଁକି ହିଁ ଆମକୁ ମାଡ଼ ଖୁଆଇଛନ୍ତି। ଆଜ୍ଞା, ପୋଲିସ ଚାହିଁକି ଆମକୁ ମାଡ଼ ଖୁଆଇଛନ୍ତି ନିହାତି। ଏବେ ଆପଣଙ୍କର ଡିମାଣ୍ଡ କ'ଣ ଅଶୋକ ବାବୁ? ଆପଣ କେମିତି ଚାହୁଁଛନ୍ତି, କ'ଣ ହେବା ଦରକାର ଯାହାଦ୍ୱାରା ପରୀକ୍ଷୁ ନ୍ୟାୟ ମିଳିପାରିବ? ଆମେ ଚାହୁଁଛୁ ନିରପେକ୍ଷ CBI ତଦନ୍ତ କରାଯାଉ ଏବଂ ମନ୍ତ୍ରୀ ବହିଷ୍କାର କରନ୍ତୁ, ମନ୍ତ୍ରୀକୁ ବି ତଦନ୍ତ ପରିସରଭୁକ୍ତ କରାଯାଉ, ଯାହାଫଳରେ ଏଇ ର୍ୟାକେଟ୍ଟା ଧରାହେବ। ନୟାଡ଼େ ଯେଉଁ କିଡ଼ନୀ ଚୋର ର୍ୟାକେଟ୍, ପିଲା ଚୋରି କରିକି ଯେଉଁ ତା ରାକ୍ଷୀ କିଡ଼ନୀ ଲିଭର ଏସବୁ ଚୋରି କରୁଛନ୍ତି, ସେ ର୍ୟାକେଟ୍ଟା ଧରାହେବ। ଆଜ୍ଞା, ଆଉ କୌଣସି ବାପା ମା' ଏଭଳି ଦୁଃଖ ନ ଭୋଗନ୍ତୁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି। ନିହାତି, ଇଏ ବଡ଼ ନିବେଦନ ଯେ ଆଉ କୌଣସି ପିଲା ଏଭଳି ନ ଭୋଗନ୍ତୁ, ଇଏ ଡାକୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଇଏ ଅଶୋକ ସାହୁଙ୍କର ପ୍ରାର୍ଥନା। ଅଶୋକ ସାହୁ ହେଉଛନ୍ତି ପରୀର ବାପା, ଯିଏ ଲଢ଼େଇ କରୁଛନ୍ତି ପରୀକୁ ନ୍ୟାୟ ଦେବା ପାଇଁ। ସେ ଏକଥା ପୁଣି କହିଛନ୍ତି, ଏ ଘଟଣାର CBI ତଦନ୍ତ ହେଉ, ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ। କିନ୍ତୁ SIT ମୁଖ୍ୟ କ୍ଲାରିଫାଏ କରିବେ କି, ଯେତେବେଳେ 2 ଅଡିଓ ଭାଇରାଲ ହୋଇଛି, ବାବୁଲି ନାୟକ ନାଁ ନେଉଛନ୍ତି ପରୀର ବାପା ବାରମ୍ବାର, ଆଉ ଯେଉଁ ଲୋକମାନଙ୍କ ନାଁ ନେଉଛନ୍ତି ସେମାନେ ସବୁ ମନ୍ତ୍ରୀ ଅରୁଣ ସାହୁଙ୍କ ଲୋକ ବୋଲି ଅଶୋକ ବାବୁ କୋର୍ଟ ଅନ୍କୋର୍ଟ ଏକଥା ଅଭିଯୋଗ ଆଣୁଛନ୍ତି, ତାହେଲେ ତାଙ୍କୁ ତଦନ୍ତ ପରିସରକୁ ନିଆଗଲାଣି କି? ସାଧାରଣ ଜନତା ବି ଏବେ କହିଲେଣି, ଜଲନ୍ଧର ମହାଲିଙ୍କ ଅଡିଓ ମୁଁ ଦେଖାଉଥିଲି ଟ୍ୱିଟ୍, ସେ ବି କହୁଛନ୍ତି ଏ ଭିଡ଼ିଓକୁ ତଦନ୍ତ ପରିସରକୁ ନିଆଯାଉ, ଯେଉଁଥିରେ ତାଙ୍କୁ ଲାଞ୍ଚ ଯଚାଯାଉଛି, କୁହାଯାଉଛି ପଇସା ନେଇଯା ଏବଂ ଭାଇର ନାଁ ନେଇଯା। ଏସବୁ ଦିଗକୁ ତଦନ୍ତ ଭିତରକୁ ନିଆଯାଇଛି କି? ଶ୍ରୀଯୁକ୍ତ ଅରୁଣ ବୋଥ୍ରା, ଆପଣ ଉତ୍ତର ଦିଅନ୍ତୁ। ଯେଉଁ କଥା ଆପଣ କହୁଛନ୍ତି ଅଶୋକ ସାହୁଙ୍କୁ ଯେ ଅଙ୍ଗ ତସ୍କରୀ ଦିଗକୁ ବି ତଦନ୍ତ ହେବ, କ'ଣ ତଦନ୍ତ କରିଛନ୍ତି, ଏ ଦିଗରେ କି ପଦକ୍ଷେପ ନେଇଛନ୍ତି? ଆପଣ ଯେଉଁ କଥା କହୁଛନ୍ତି, ଭାଇରାଲ କରିଦେଉଛନ୍ତି ମେସେଜ, ସେ ଭାଇରାଲ ମେସେଜ କିଏ କଲା? ଆପଣ ସେ ଦିଗରେ କାହିଁକି କହୁନାହାନ୍ତି ଯେ ତଦନ୍ତ ହଉ ବୋଲି? ଆପଣ ତ କୋର୍ଟରେ ଇଏ ଗୋପନୀୟ ତଥ୍ୟ, ସେ ଗୋପନୀୟ ତଥ୍ୟ ଲିକ୍ କଲା କିଏ? ଏ ପ୍ରଶ୍ନ, ଇଏ ଅସମାହିତ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ନ ମିଳିଲେ ପରୀକୁ ନ୍ୟାୟ ମିଳିବ ନାହିଁ। ରାଜ୍ୟବାସୀ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ସେ ପ୍ରଶ୍ନର ଉତ୍ତର ସରକାର ନ ଦେଲେ ଇଏ କେବେ ନିରପେକ୍ଷ ତଦନ୍ତ ବୋଲି ଲୋକ ଗ୍ରହଣ କରିବେ ନାହିଁ, ବିଶ୍ୱାସ କରିବେ ନାହିଁ। ଏକରେ ତ SIT କୋର୍ଟ ମନିଟର ନୁହଁ, ଇଏ ରାଜ୍ୟ ସରକାରଙ୍କର ଗଠିତ SIT, ଏକଥା ପ୍ରମାଣିତ ହୋଇସାରିଛି, ଆଉ ତାଙ୍କ ପାଖେ ପୁଲିସ କ୍ଷମତା ନାହିଁ। ତାହେଲେ ଅରୁଣ ବୋଥ୍ରା ଯେଉଁ ତଦନ୍ତ କରିବେ ସେଇଟା କୋର୍ଟ ଅଫ୍ ଲ ତାକୁ ଗ୍ରହଣ କରିବେ ତ, ନା ବଲିକା ବକ୍ରା କରିକି ବୋଦା କରିକି ଗିରଫ କରିଦେବେ? କିନ୍ତୁ ସେଠି ଆସାମୀ ଖସିଯିବ, ଆଉ ପରୀକୁ ନ୍ୟାୟ ମିଳିବନି। ପିପିଲି କେସ୍ରେ ବି ଏମିତି ହୋଇଥିଲା। ଇଏ ପରୀ ସମ୍ପର୍କିତ ଖବର, ଇଏ ବଡ଼ ଖବର ଆମ ପାଇଁ, ଇଏ ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର, ଇଏ ଛୋଟ ପିଲାଙ୍କ ଜୀବନର କଥା, ଇଏ ଗରିବ ମା ବାପାଙ୍କ ପିଲାଙ୍କ ଜୀବନର କଥା, ୟା ସହିତ 5000 ନିଖୋଜ ପିଲାଙ୍କର ଜୀବନ କଥା ବି ରହିଛି। ଏ ପ୍ରସଙ୍ଗକୁ ଆମେ ବଡ଼ କରିକି ସବୁଦିନ ଆଣିବୁ ଆପଣଙ୍କ ସାମ୍ନାକୁ, ଯେପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳେ ନାହିଁ। ବିଗ୍ ବ୍ରେକିଂ କୁ ଏଇଠି ରଖୁଛି, ନମସ୍କାର।